ବିଜେଡ଼ି ଦଳର କଥା ତାଙ୍କ ଦଳର କଥା, କିନ୍ତୁ ଯେଉଁମାନେ ବି ଅଛନ୍ତି ସେମାନେ ନିଜ ସ୍ୱାର୍ଥ ପାଇଁ ଏସବୁ କରୁଛନ୍ତି। ଆକ୍ଚୁଆଲି ଯଦି ରାଜ୍ୟକୁ କିଏ ଚଲାଉଛି କ'ଣ କରୁଛନ୍ତି, ରାଜ୍ୟର ମୁଖ୍ୟ କିଏ? ନବୀନ ପଟ୍ଟନାୟକ। କିନ୍ତୁ ସମସ୍ତେ ଦୌଡ଼ୁଛନ୍ତି କାହା ପାଖକୁ? ମିଷ୍ଟର ପାଣ୍ଡିଆନ ପାଖକୁ। ଓଡ଼ିଶାରେ କ'ଣ ହେବ କ'ଣ ନାହିଁ ସେସବୁ ବିଷୟରେ ଚିନ୍ତା ପାଇଁ ନୁହେଁ, ଦଳୀୟ ଟିକେଟ୍ କିଏ କେମିତି ପାଇବେ, ନିଜ ସ୍ୱାର୍ଥ ପାଇଁ ସେମାନେ ସେଠିକି ଦୌଡ଼ୁଛନ୍ତି, ଅନ୍ୟ କୌଣସି କଥା କିଛି ନାହିଁ। ଯଦି ଯେଉଁମାନେ ରାଜ୍ୟ ପାଇଁ ଚିନ୍ତା କରୁଥିବେ, ଯେଉଁମାନେ ନିଜ ସମାଜ ପାଇଁ ଚିନ୍ତା କରୁଥିବେ, ଯେଉଁମାନେ ଓଡ଼ିଆ ଭାଇମାନଙ୍କ ପାଇଁ ଚିନ୍ତା କରୁଥିବେ, ଯେଉଁମାନେ ଓଡ଼ିଆ ଜାତିର ଟେକ ପାଇଁ ଚିନ୍ତା କରୁଥିବେ, ସେମାନେ ଏଇସବୁ କଥାରେ ପଡ଼ିବା ଉଚିତ ନୁହଁ। ନିଜ ସ୍ୱାର୍ଥ, ଇଲେକ୍ସନ୍ ଅଛି ଆଗରେ, ତାଙ୍କ ଦଳରେ ବହୁତ ଲୋକ ବି ଅସନ୍ତୋଷ ହୋଇକି ରହିଛନ୍ତି, କିନ୍ତୁ ନିର୍ବାଚନ ଅଛି, କାଳେ ଆମକୁ ଟିକେଟ୍ ମିଳିଯିବ, କହିପାରୁନାହାନ୍ତି କାହାକୁ, କାହାକୁ ବା କହିବେ? ସ୍ୱାଭିମାନ ଆଉ ରହିଲା କେଉଁଠି? ଏଠି ଗୋଟିଏ ଲୋକ ସେ ରହିଲା, ସ୍ୱାଭିମାନ ଓଡ଼ିଶାରୁ ରହିଲା କେଉଁଠି? ତାଙ୍କ ପାଖରେ ନିଜସ୍ୱ ବୋଲିବା କିଛି, ନିଜର ପାଇଁ ସେମାନେ ସେ ବ୍ୟକ୍ତିର ସ୍ୱାର୍ଥ ପାଇଁ ସେମାନେ ଯାଉଛନ୍ତି, ନିଜର ସ୍ୱାର୍ଥ ପାଇଁ ସେଠିକି ଯାଉଛନ୍ତି। ନିଜର ସ୍ୱାର୍ଥକୁ ଯଦି, ନିଜର ସ୍ୱାଭିମାନକୁ ଯଦି ଦେଖିବେ, ନିଜର ମାନ ସମ୍ମାନକୁ ଯଦି ଦେଖିବେ, ଗୋଟେ ଲୋକ କେବେ ବି ଏମିତି ହେବ ନାହିଁ, କେବେ ବି ଯିବ ନାହିଁ। ବିଦ୍ରୋହ ତ ସୁନିଶ୍ଚିତ ହେବା କଥା, ସେ ଯେକୌଣସି ବ୍ୟକ୍ତି ବି ହେଉ, କିନ୍ତୁ ସେମାନେ ଦେଖୁଛନ୍ତି ଯେ ବର୍ତ୍ତମାନ ବିଜେଡ଼ି ହେଉଛି, ବିଜେଡ଼ି ଇଜ୍ ଏ କରପ୍ସନ୍ ପାର୍ଟି। ଚିଟ୍ଫଣ୍ଡ କେସ୍ରୁ ଆରମ୍ଭ କରି, ମାଇନିଂ ସ୍କାମ୍ରୁ ଆରମ୍ଭ କରି, ଜଗନ୍ନାଥଙ୍କ ଜମିଠୁ ଆରମ୍ଭ କରି, ଯେଉଁ ଜାଗାରେ ବାଲି ଠୁ ଦେଖିକରି ସବୁ ଜାଗାରେ ଦୁର୍ନୀତିରେ ଲିପ୍ତ। କଂଗ୍ରେସ ସରକାର ଆସିଲେ ନିଶ୍ଚିତ ଭାବରେ ଏସବୁ ତ ଇନକ୍ୱାରି ହେବ ହିଁ ହେବ, କାହାକୁ ଛାଡ଼ି ଦିଆଯିବନି। ଓଡ଼ିଶା ମାନେ ଓଡ଼ିଶାର ଲୋକମାନଙ୍କର ସେସବୁ ପଇସା, ସେମାନଙ୍କର ଅର୍ଥ, ଓଡ଼ିଶା ଜନସାଧାରଣଙ୍କ ଅର୍ଥ। ଏତେ ଲୋକ ହଇରାଣ ହରକତ ହୋଇକରି ଥିବେ, ଏଠି କଂଗ୍ରେସ ଚୁପ୍ ହୋଇକରି ବସିଥିବ ନା, ସାରା ଓଡ଼ିଶାର ଲୋକେ ଚୁପ୍ ହୋଇକରି ବସୁଥିବେ, ଦେଖୁଥିବେ ଓଡ଼ିଆ ଜାତିର ସ୍ୱାଭିମାନର କଥା, ଓଡ଼ିଶାର ମାନ ସମ୍ମାନର କଥା। ସେଥିପାଇଁ ସେମାନେ ବର୍ତ୍ତମାନ ଦେଖିଲେଣି ଯେ କେମିତି ହେଲେ ଆମେ କ୍ଷମତାକୁ ଆସିବୁ, ନହେଲେ ସବୁ ପଦାରେ ପଡ଼ିଯିବ। ତେଣୁକରି ସେମାନେ ବର୍ତ୍ତମାନ ପ୍ଲାନ୍ କରିକି ସର୍ଟ ଆଉଟ୍ କରୁଛନ୍ତି, ଏବଂ ତାଙ୍କର ଦଳ ଲୋକମାନେ ସେ ପାଖକୁ ଦୌଡ଼ୁଛନ୍ତି, ନିଜର ସ୍ୱାର୍ଥ ପାଇଁ, କେବଳ ଓଡ଼ିଶାର ସ୍ୱାର୍ଥ ପାଇଁ ନୁହେଁ।